ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ପୁରା ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ସବୁଦିନ ହସୁଥାନ୍ତୁ। ମୋର ତ କାମ ଆଜି କିଛି ସରିନି, ସକାଳୁ ଖାଲି ଗାଧେଇକିରି ଟିକେ ଦିଅଁ କରିକିରି ଠାକୁର ପୂଜା କରିକିରି ଭାତ ବସେଇ ଦେଇଛି। ହଁ, ସକାଳର ତରକାରୀ, ସରି, ରାତିର ଭାତ ତରକାରୀ ଥିଲା। ଏବେ ଖାଲି ଆଳୁ ଟିକେ ଫୁଟେଇ ଦେଇଛି ଖାଇବା ପାଇଁ, ଦେଇଦେଲୁ, କାମକୁ ପଳେଇଲେଣି ଖାଇକିରି। ଆଉ ମୁଁ ଯେ ଭାତ ଆଉ ଡାଲି ବସେଇଛି, ଯାଉଛି ସୋୟାବିନ୍ ବଢ଼ି ଆଣିଲେ ଦୋକାନରୁ ତରକାରୀ କରିବି। ଆଉ ମୋର ତ ଏତେବେଳେ ସବୁ କାମ ସରିଯାଉଥାଏ, ଆଜି ଯେହେତୁ ଲାଇନ ପୁରା ରାତି ସାରା, ଅଧା ରାତି ପୁରା ଲାଇନ ନାହିଁ, ରାତି ସାରା ପୁରା ମେଘ। କାହା ଗାଁରେ କେମିତି ମେଘ ହେଉଛି ମୋତେ ନିଶ୍ଚୟ ଜଣେଇବେ। ସେଥିପାଇଁ ମୁଁ ଲାଇନ ନଥିବା ଯୋଗୁରୁ ମୁଁ ରାତିରେ ଥିଲି, କିଛି ଲୁଗାପଟା ବାସନ ସବୁ ପଡ଼ିଛି। ଆଜି ରୋଷେଇ କରିଦିଏ, ତାପରେ ସବୁ କାମ ସାରିଦେବି। କାମ ସାରି ଦେଖନ୍ତୁ ସାଙ୍ଗମାନେ, କାହା ଗାଁରେ କେମିତି ବର୍ଷା ହେଇଛି ମୋତେ ନିଶ୍ଚୟ କହିବେ। ଏ ଗାଁରେ ଦେଖିବେ କେତେ ପାଣି, ଚାଲାନ୍ତୁ ଦେଖିବା। ଆଉ ଗୋଟେ ସାଙ୍ଗ କଥା ସାଙ୍ଗମାନେ, କାଲି ମୁଁ ବ୍ଲଗ ବନେଇଥିଲି, ଦେବସ୍ନାନ ପୂର୍ଣ୍ଣିମା ବୋଲି ବ୍ଲଗ ଗୋଟେ ବନେଇଥିଲି। ନିଶ୍ଚୟ ଆପଣମାନଙ୍କୁ ବ୍ଲଗଟା ପସନ୍ଦ ଆସିଥାନ୍ତା। କ'ଣ କରିବା, ମୋ ଭାଗ୍ୟ ଖରାପ, ବ୍ଲଗଟା ବନ୍ଦ କରିଦେଲା। କ'ଣ ଗୋଟେ ଭାଷା ବୋଧେ ମୁଁ ଖରାପ ୟୁଜ୍ କରିଥିଲି। ମୁଁ ଜାଣିବାରେ କିଛି ଖରାପ ୟୁଜ୍ କରିନି, କିନ୍ତୁ ୟୁଟ୍ୟୁବ ସେଇଟା ପ୍ରୋସେସିଂ କଲାନି ଆଉ ରିମୁଭ୍ ଲେଖିକି ଡିଲିଟ୍ କରିଦେଲା। ତା ତରଫରୁ ସେ ସିଆଡ଼ୁ ପୁରା ବନ୍ଦ କରିଦେଲା, ଟୋଟାଲି ଚାଲିଲାନି ବୋଲି ମୁଁ ସେଇଟା ବାଧ୍ୟରେ ଦୁଇଥର ଛାଡ଼ିଲି। ଦୁଇଥର ଯାକ ରିମୁଭ୍ ଲେଖିଲା ବୋଲି ବାଧ୍ୟରେ ବନ୍ଦ ଡିଲିଟ୍ କରିଦେଲି। କ'ଣ ପାଇଁ ସେଇଟା ଲେଖିଲା ମୁଁ ତ ଜାଣି କୌଣସି ଆଉ କ'ଣ କେଉଁ ଭାଷାଟା ସେ ପ୍ରୋସେସିଂ କଲାନି ମୁଁ ଜାଣିନି ସବୁ କିଛି, ତଥାପି ମୁଁ ବାଧ୍ୟରେ ଡିଲିଟ୍ କରିଦେଲି। ଆଉ କାଲି ଦେଖନ୍ତୁ ମୁଁ କେତେ ସୁନ୍ଦର ଚୁଲି ପକେଇଛି, ଦେଖି ଚାଲନ୍ତୁ। ଚୁଲିଟା ଦେଖିଦେଲେ ମୋର କେମିତି ପୁରା ପାଣି ଇଏ ହେଇକିରି ଭିଜିକିରି ପୁରା ଖରାପ ହେଇଥିଲା। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଚୁଲି ପକେଇଛି। ଆଉ ବାରିପଟେ କେତେ ବର୍ଷା ପାଣି, କିନ୍ତୁ ବାରିଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗିଲେ କ'ଣ ପାଣିରେ ପୁରା ଯାଇ ହଉନି ଏତେ ବର୍ଷା ଯେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପାଗଟା କେମିତି ଅଛି। ମେଘ ବି ଆହୁରି ଆସିଲାଣି, ତଥାପି ମେଘଟା ଆସିଲାଣି। ଦେଖନ୍ତୁ କେମିତି ହେଇଛି ବାରି ସାରା ପୁରା ପାଣି। ଆମର ନନ୍ଦ ଦେଖନ୍ତୁ, ଏ ନନ୍ଦ ଲେଟ୍ରିନ୍ ପାଇଁ ପୋତା ହେଇଥିଲା, କିନ୍ତୁ ନନ୍ଦ ବି ପୁରା ଫୁଲ, ଟିଣ ଘୋଡ଼ା ହେଇଛି। ଦେଖନ୍ତୁ ନନ୍ଦଟା, ପୋଛି ଦଉଛି ଟିକେ। ଦେଖନ୍ତୁ ପାଣି ପୁରା ହେଇଛି। ଏଠି ବାରି କାଦ ଆମର, ଏଠି ମୁଁ ଘାସ ଗା ସଫା କରିଛି। ଆଉ ଦି ପଡ଼ିଶା ବାରି ପୁରା ଘାସ। ଦେଖନ୍ତୁ ପାଣି ବି କେତେ, ଘାସ ପୁରା ଏଇ ଅଣ୍ଟାଟା ନାଖେ, ତା ଉପରେ ପୁଣି ପାଣି। ଦେଖନ୍ତୁ ପୁରା ପାଣି ହେଇଯାଇଛି। ଦେଖନ୍ତୁ ବର୍ଷା ଦେଖନ୍ତୁ ପଡ଼ିଲାଣି ବି, ମୋବାଇଲ ଖରାପ ହେଇଯିବ, ପଳେଇବା। ଦେଖନ୍ତୁ ଜୁମ୍ କରି ଦେଖାଉଛି ବାରି, ଆମର ଏ ବାରି ସିଧାଟା ବି ପାଣି ହେଇଯାଇଛି। କ'ଣ କରିବା, ବହୁତ ବର୍ଷା ହେଇଛି। କାହା ଗାଁରେ କେମିତି ବର୍ଷା ହେଇଛି ନିଶ୍ଚୟ କହିବେ କମେଣ୍ଟରେ। ମୋବାଇଲଟା ଓଦା ହେଇଯିବ, ପଳେଇବା ଘରକୁ, ବାବାରେ ପଳେଇଥାନ୍ତି। ଦେଖନ୍ତୁ ଏଠି ମୁଁ ଲଗେଇଥିଲି ପୋଟଳ ଗଛ, ମୋର ଦୁଇଟା ପୋଟଳ ଗଛ ଉଠି ଯାଇଛି। ଏ ବାବାରେ, ମେଘ ପକେଇଲା। ଚାଲ ଚାଲ ଚାଲ, ପଳେଇବା ଚାଲ, ଆଉଥରେ ମେଘ ଛାତ ଆସିବା ଇଆଡ଼େ। ଆଉ ଦେଖନ୍ତୁ ସବୁ କାମ ପଡ଼ିଛି। ଚୁଲିଟା କେମିତି ହେଇଛି ନିଶ୍ଚୟ କହିବେ। ଦେଖନ୍ତୁ ଚୁଲିଟା କାଲି ଏଇଟା ପକେଇଛି, ସିମେଣ୍ଟରେ ପକେଇଛି, ଏରା ସବୁ ଛେଚା ହେଇଛି, ଢଳି ପଡ଼ିବ ବୋଲି ପକା ହେଇନି। ମୁଁ କେବଳ ଚୁଲିଟା ହିଁ ପକେଇଛି। ଦେଖନ୍ତୁ ସାଙ୍ଗମାନେ ଚୁଲିଟା କେମିତି ହେଇଛି ନିଶ୍ଚୟ କହିବେ। ପଳେଇବା, ବର୍ଷା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲି ଭାତ ବସିଛି, ସିଟି ପଳେଇଲାଣି, ହେଇଗଲାଣି, ଭାତଟା ବି ହେଇଗଲାଣି, ଡାଲି ଭାତ କରିଦେବା। ଆଜି ଯେହେତୁ କିଛି ପରିବା ନାହିଁ, ସେଥିପାଇଁ ଆଳୁ ଆଉ ସୋୟାବିନ୍ ତରକାରୀ କରିଦେବା। ଆଳୁ ଫୁଟା ହେଇଯାଇଛି ଅଛି। ଚାଲନ୍ତୁ ରୋଷେଇ ସରୁ, ମୁଁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ କାମ ସରିଗଲାଣି। ଲୁଗାପଟା ପଡ଼ିଥିଲା ସଫା କରିଦେଲି, ଆଉ କଂସାଟେ ସବୁ ପଡ଼ିଥିଲା ବହୁତ ଗୁଡ଼ିଏ ସଫ ମାଜିଦେଲି। ସରିଲା କାମ। ଏବେ ଦେଖନ୍ତୁ, ଭାତ ବି ହେଇଯାଇଛି, ଡାଲି ହେଇଯାଇଛି। ଭାତ ଡାଲି କରିଦେଇଛି ଆଉ ସୋୟାବିନ୍ ତରକାରୀଟା ବସେଇଛି। ଦେଖନ୍ତୁ, ସୋୟାବିନ୍ ତରକାରୀଟା ବସେଇଛି, ତରକାରୀଟା ବି ହେଇଗଲାଣି। ପିଲାମାନେ ବି ଟ୍ୟୁସନ୍ରୁ ଆସିକି ଗାଧୋଇ ସାରିଲେଣି। ଯିବା ଖାଇବାକୁ ଦେବା। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଏଇଟା କି ଶାଗ କହିବେ ମୋତେ? ଏଇଟା କାଲି କରାହବ। ହ୍ୟାଲୋ ସାଙ୍ଗମାନେ, ମୁଁ ଟ୍ୟୁସନରେ ଆସିଲି, ଗାଧେଇକି ସାରିଲିଣି। ଏବେ ଖାଇବୁ ଆମେ। କଣ ଖାଇବୁ? ବଢି ତରକାରୀ। କଣ ହେଇଛି କେଜାଣି। ବଇଲୁ, କେତେ ହବ ପାଠ ପଢିକି ହେଇଛୁ କହିଲୁ? ବହୁତ। କେତେ ହବ ପାଠ ପଢିଛୁ? ବହୁତ ପାଠ। କେତେ ହବ? ଅଧିକ। କଣ ପଢଉଥିଲେ ଆଜି ସେଠି? ଗଣିତ। ପାଠ ପଢା କିଛି ନାହିଁ। ପଢିବାକୁ କହିଲେ କହୁଛି ମତେ ସାରେ ମାଷ୍ଟର ଦେଇନି ପଢିବା ପାଇଁ। ତାଙ୍କ ଦିଦି ଯଦି ଦେଖୁଥିବେ ହେଲେ କାଲି ଅଧିକ କିନା ପାଠ ଦେଇକି ଛାଡିବ। ହଉ ସାଙ୍ଗମାନେ, ଚାଲ ଖାଇବାକୁ ଦେବା। ଖାଇବା, ବହୁତ ଜୋରେ ଭୋକ ହେଇଗଲାଣି, ଭୋକ ହେଲାଣି। ହଁ, ଗଦା। ଖାଇବୁ? ୟେସ୍, ଗଦା ବେଡି। ସାଙ୍ଗମାନେ, ତମେ କେମିତି ଅଛ? ଆଶା କରିଛି ତମେ ବି ଭଲ ଥିବ। ମୁଁ ତ ଭଲ ଅଛି। ମୋ ପେଟରେ ଖାଲି ମୂଷା ଖାଲି ଦୌଡୁଛି। ଆଗେ ଖାଇସାରେ, ଖାଇବା ଆଲୁ ଦେଖେଇବି। ସାଙ୍ଗମାନେ, ମୋ ମମି ଆହୁରି ରୋଷେଇ କରିନାହାନ୍ତି। ଏଠି ବଢି ଭଜା କରୁଛନ୍ତି। ଏଇଟା ଆଳୁ, ଇଏଟା ଆଳୁ ଫୁଟିଆଟା। ଏଇଠି ଅଛି ଆମର କାଲିର ମଞ୍ଜି ତରକାରୀ। ଆଉ ହଁ, ଏଇଟା ଦେଖଉଛି କଣ ଏ ପାଚିଛି। ଏଇଟା ଦେଖନ୍ତୁ ଭାତଟା, ଆଉ ଏଇଟା ଡାଲିଟା। ରାତିଛି କାଢିପାରୁନି। ଏଇଟା ହେଲା ଡାଲିଟା। ଦେଖନ୍ତୁ କେତେ ସୋରିଷ ପଡିଛି। ସୋରିଷ ନାହିଁ, ଜିରା। ଯା ଦେଖନ୍ତୁ, ଅଧା ଡାଲି କି ଅଧା ଜିରା। ଦେଖିଲେ କି ସାଙ୍ଗମାନେ, ଓ ମମିକୁ ତ ଡାଲି ଆଉନି କି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଖାଇବା ରେଡି। ଦେଖନ୍ତୁ, ଏଇଟା ଭାତ, ଏଇଟା ହେଲା ଆମ୍ବୁଲ ମନ୍ଥା। ଦେଖନ୍ତୁ, ଏଇଟା ହେଲା ଆମର ମନ୍ଥା, ଏଇଟା ଆମର ବଡି ତରକାରୀଟା, ଏଇଟା ଆମର ଡାଲିଟା, ଏଇଟା ଆମର କାଲିର ଯୋଉ ଖରା ତରକାରୀଟା, ଆଉ ଏଇଟା ଆମର ଯେ ଆଳୁ ଫୁଟାଟା, ଏଇଟା ଆମର ଭାତ, ସେଇଟା ଭାଇର ଭାତ, ଏଇଟା ମୋ ଭାତ, ଏଇଟା ମମିର ମୋର ଭାତ। ଆସନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଆଉ ବଢିଆ ହେଇଛି, ଖାଇବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ସରିଗଲା। ଆସନ୍ତୁ ଦେଖିବା ମୋ ମମି କଣ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ। କଂସା ମାଜୁଛନ୍ତି। ମାନେ ମୋ ମମି ଏଠି ମାଜୁଛନ୍ତି କଂସା। ଏଠି କଂସା ମାଜିକି ରଖା ହଉଛି, ମମି ମାଜୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସିଆଡେ ଗୋଟେ କଂସା, ଇଆଡେ ଦିଟା କଂସା। ସେ କେମିତି ଢୁଁ କରି ପକେଇଲା ଦେଖିଲେ ସାଙ୍ଗମାନେ? ମମି କେମିତି ଧରା ଆସୁନି ଦେଖନ୍ତୁ ସାଙ୍ଗମାନେ। ଏଇ ଦିଟା କଂସା ମୁଁ ନେଇଯାଉଛି। ଏଇଠି ମମି ଆଉଥରେ ଧୋଉଛନ୍ତି। ଦେଖନ୍ତୁ, ମୋ ମମି ପାଣି ମାରି ଧୋଉଛନ୍ତି କଂସାଟା। ମୁଁ ବି ଟିକେ ଧୋଇ ଦଉଛି କଂସାଟା। ଧୋଇଦେଲି, ମମି ଧୋଉଛନ୍ତି ମୋର। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସରିଲା। ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଗୋଟେ ଜିନିଷ ଦେଖୁଛି। ସେଦିନ ଦେଖିଥିଲି ମୁଁ ବାଇଗଣ ଗଛ ଲଗେଇଥିଲି ବୋଲି। ଆସନ୍ତୁ ଦେଖିବା କେତିକି ମୋର ବାଇଗଣ ଫଳିଛି। ଆଉ ଗୋଟେ ଦିନ ମୁଁ ଦୁଇଟା ନେଇଯାଇଥିଲି, ଏବେ କେତେଟା ଫଳିଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରିଆ ବାଇଗଣ ହେଇଛି। ସେଇଟା ତୋଳିବି। ତୁ ତୋଳି ପାରୁନି, ଧ ମୋବାଇଲଟା ଧ, ମୁଁ ତୋଳି ଦଉଛି। ପାକଳ ହେଇଯିବ ନା ଏରା। ଆହୁରି ଅଛି ଲୋ ଭିତରେ କୋଉଠି ଥିଲା ଲୋ? ଏଠି ସେଇଠି ଗୋଟେ ଅଛି। କୋଉଠି? ସେଇଠି, ଏଠି, ସେଇଠି। ସେଇଟା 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 ସେ ବଡଟା। ଉଠିଲେ ଉଠିଲେ। ବଡଟା ଅଛି। କେତେ ବାଇଗଣ ଦେଖାଉଥିଲା? ଦି ଚାରିଟା ହବ ଦେଖାଉଥିଲା। ବାବା କହୁଥିଲେ କାଲି ମୁଁ ଗୋଟେ ତୋଳି ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ ବାଇଗଣ ହେଇଛି। ଦେଖନ୍ତୁ, ସେ ବଡଟେ କଞ୍ଚା ନୁହଁ, କାଟିଟା। ନାଇଁ, ଥା। ଏଇଠି ଗୋଟେ ଥିଲା, କୋଉଠି ଗୋଟେ ଦେଖେଇଲୁ। ସେଇଠି ହେଇଛି। ହେଇଲୋ। କାଇଁ? ହେଇଠି ବା। ହଁ, ଏଇଠି ଅଛି। ଦେଖାଯାଉନି ତତେ? ଦେଖନ୍ତୁ ସାଙ୍ଗମାନେ, ମୋ ମମି ଦେଖାଯାଉନି। ଖାଲି ତିନିଟା ବାଇଗଣ ହେଲା। ଆହୁରି ଅଛି ବାଇଗଣ ଏଇଠି। ଆହୁରି ଅଛି ଏଇଠି, ଏଇ ଯୋଉଠି ଅଛି। ସେଇଠି ତା କଷିଟା ଏବେ ତୋଳା। ଏଇଠି ଅଛି, ଏଇଠି ଯୋଉଠି ଅଛି। ଦିଟା। ଏଇ ଗୋଡ଼ରେ ଯୋଉଠି ନା ତିନିଟା ଥିଲା ହେଲା, ଛୋଟ ହେଇଛି ଆଉ। ଏଇଟା କଣ? ଏଇଟା ଅଛି। କାଇଁ ନାହିଁ ଘରେ, ଛାଡ଼ନ୍ତୁ। ଦେ କଷି କଷି ହେଇଛି। ତିନିଟା ବାଇଗଣ ବାହାରିଲା। ତିନିଟା ବାହାରିଲେ ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମୁଁ ଲଗେଇଥିଲି, ସେ ଗୋଟେ ବାହାରିଲେ ବି ମୁଁ ପୁରା ଖୁସି। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଟିକେ ରେଷ୍ଟ ନେବା। ସାଙ୍ଗମାନେ, ମୁଁ ଉଠି ପଡ଼ିଲି, ଶୋଇଥିଲି। ଆଉ କଣ କହିବି, କାନଟା ବହୁତ ଜୋରେ ବିନ୍ଧା ହଉଛି ପୁରା। ମାନେ 3 4 5 ଦିନ ହେଇଗଲାଣି। ଗୋଟେ ଦିନ ଯାଇଥିଲି ମୁଁ ମେଡ଼ିକାଲ, ଏବେ ଔଷଧ ପକଉଥିଲି, ଔଷଧଟା ବି ପକଉଛି। ହଁ, କମୁନି। କାନଟା କହୁଛନ୍ତି କପାସିଆ ଘା ବାହାରି ପଡୁଛି ଥଣ୍ଡାରୁ ବୋଲି, କମୁନି ଜମା। ହେଲେ ଆଜି ହବ ଗଲେ ଆଉ ଥରେ ଯିବି ବାଣପୁର। ସେଥିପାଇଁ ଆଜି ଜମା ଭଲ ଲାଗୁନି, ଶୋଇପଡୁଛି। ଦେଖନ୍ତୁ, ମୋ ଝିଅ ବସି ସେଠି ପାଠ ପଢୁଛି। ମମି, ଆଜି ବାଣପୁର ଗଲେ ପିଇ ଆଣୁ। ହଁ। ବହିରେ ମରା ହଉଛି, ମୋ ମନଟା ପଡୁ। ପାଠ ପଢୁଛି। ସାଙ୍ଗମାନେ, ବହୁତ 3 4 ଦିନ, ଏଇ 5 ଦିନ ବିନ୍ଧିଲାଣି। ମୁଁ ଯାଇଥିଲି ଛକକୁ, ମେଡିସିନ ଆଣିଥିଲି। ମେଡିସିନ ଆଣି ପକଉଥିଲି, କିନ୍ତୁ କମୁନି ଘା। ଟାବଲେଟ ବି ଦେଇଥିଲେ, ଖାଉଥିଲି, କମି କେଜାଣି କମୁନି ଘାଟା। ଆଉ ଥରେ ଆଜି ଯିବାକୁ ପଡ଼ିବ। ଆଜି ବହୁତ, କାଲି ଟିକେ ବି ନଥିଲା, ଆଜି ବହୁତ ଜୋର ପେନ୍ ହଉଛି କାନଟା। ସେଥିପାଇଁ ଶୋଇ ପଡ଼ିଥିଲି। ଆଉ କଣ କହିବି ସାଙ୍ଗମାନେ, ଇଆଡ଼େ ତ ଏତେ ଜୋର ବର୍ଷା ହଉଛି ଯେ ପୁରା ଧାନ ବି ଲୋକ ବୁଣି ପାରୁନାହାନ୍ତି। ସମୁଦ୍ର ଭଳିଆ ପୁରା ବିଲ ମାନଙ୍କରେ ପାଣି। ଭଗବାନ ଯେତେବେଳେ ଦଉଛନ୍ତି ଦଉଛନ୍ତି, ଯେତେବେଳେ ନାଇଁ ନାଇଁ। ପାଣି ଏମିତି କାହିଁ କରୁଛନ୍ତି କେଜାଣି? ଛାଡ଼ନ୍ତୁ, ତାଙ୍କ ଇଚ୍ଛା। ଆଉ ଯେତେ ଦେବାକୁ ସେତେ ଦେବେ, ଯେତେ ନେବାକୁ ସେ ନେବେ। ଆଉ ଆପଣମାନଙ୍କ ଗାଁରେ କେମିତି ବର୍ଷା ହେଉଛି, ନିଶ୍ଚୟ କହିବେ କମେଣ୍ଟରେ। ଆଉ କାନ ବିନ୍ଧୁଛି ଯେଉଁ କୌଣସି ଔଷଧ ଜାଣିଥିଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଛାଡ଼ିବେ। କଣ କହିବି, ମୋ କାନ ତ ବିନ୍ଧୁଛି। ମୁଁ ଆଉ ଭିଡ଼ିଓଟା ଲମ୍ବା କରିବାକୁ ଚାହୁଁନି, ଏତିକିରେ ରହିଯାଉଛି। ବାଏ ବାଏ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁଦିନ ହସୁଥାନ୍ତୁ ଆଉ ଭଲରେ ଭଗବାନ ସମସ୍ତଙ୍କୁ ରଖନ୍ତୁ। ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ସବୁଦିନ ଖୁସିରେ ରୁହନ୍ତୁ ସମସ୍ତେ। ବାଏ ବାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।